नमस्कार न्यूज़ 7 रिपोर्टर को स्वागत करुछि मु दीपक बुलेटिन रहिछि राज्य तथा देशर टॉप खबर किंतु ता पूर्वरु देखिनेबा वर्तमान मुख्य खबर प्रथम खबर विषय रे सूचना देबे लक्ष्मीधर महापात्र तांको रिपोर्ट रे रहिछि प्रकाश पाइला युक्त दुई परीक्षा फल एथरो भी छात्रंगठारु आगरे छात्री मोट पास हार बढ़िला 8%। द्वितीय खबर विषय रे सूचना देबे शिशिर बेस तांको रिपोर्ट रे अछि रेल विकास निगम जेजेएम को गुलीमाड़ घटना अपराधी को स्केच प्रस्तुत करुछि कमिश्नरेट पुलिस बढ़िला जेजेएम को सुरक्षा व्यवस्था। परवर्ती खबर संपर्क में सूचना देवे पीतवस्तुल रिपोर्ट में अच्छी गुणीगारेड़ी संदेह गजपति जिला फाद्रमा गांव में अघटन दुई जन को जीवंता जाड़ीदे उत्त्यक्त लोके एथसहित तो देखा राज्यर आउ किसी गुरुत्वपूर्ण खबर युक्त दुई कला विज्ञान वाणिज्य धंदामूलक शिक्षार परीक्षा फल प्रकाश पाई युक्त दुईर सबु स्ट्रीम रे छात्री माने छात्रों ठारु आगुआ अछन्ति। चलित वर्ष 76.17% छात्र पास करथिला बेले छात्री को पास हार रही 70.13। चलित वर्ष 76.17% छात्र पास करथिला बेले छात्री को पास हार रही 70.13%। कला रे मोट 76.31% छात्र छात्री पास करथिला बेले विज्ञान रे पास हार रही 80.31%। सेभरी वाणिज्य मोट 69.48% छात्र छात्री पास करिसेंति। मोट 83.5% पास हार नहीं नयगढ़ जिला टपर थिला बेले 39.78 पास हार रे कलाहांडी सभा तले रही। वर्षर रिजल्ट पर बहुत खुशी जेहेतु पिलाने बहुत भल कर जहाँ संस्कारमूलक पदक्षेप जहाँ निया तथा गणमाध्यम सक्रिय भूमिका आउ विभाग भी सचेतनता विभाग जाग्रत होगा सहित पिला माने शिक्षक माने भलो पाठ पढ़ी पिला माने भी भलो रिजल्ट करछंती बहुत खुशी ए वर्ष रिजल्ट उपर। आदिवासी छात्र छात्री पास हार वृद्धि पाई चारोटी कॉलेज रो फलाफल शून्य रही। आम जो वेबसाइट आम अच्छी chsodisha.nic.in से आम डिटेल इनफर्मेशन दे देचु पिला आवेदन करा हुए आम स्टेट बैंक कलेक्ट थ्रु में आवेदन करेंगे घर कंफर्ट्रे बसिक निजर कंप्यूटर मध्यम इ आवेदन करें। परीक्षार फेल होता छात्र छात्री मैंने आसंता 24-30 तारीख मध्य इनस्टांट परीक्षा देवे एथपाई 4 तारीख रु फर्म पूरण करेंगे। दारिद्रता जो फुलवाणी सहर जड़े दलित युवक कानू बेहरा शेष बाध्य निजर किडनी बिक्री कराकि सारा राज्य में चांचल्य सृष्टि कर बरुण बेहरा एकमात्र पुओ कान्हू बेहरा परिवार दुख कष्ट सही नपारी निज किडनी बिक्री करछि। ब्रह्मपुर गांधीनगर महेन्द्र पटनायक नामक जड़े व्यवसायी को यही किडनी बिक्री करथिबा कहिछि कान्हू प्रतिबदल 3,50,000 टंका पाइथिबा कान्हू कहिछि। फुलवाणी जड़े मध्यस्थी जरिया कान्हू ब्रह्मपुर जाई महेन्द्र कोरियर संस्था काम करथुला महेन्द्र देह खराब होवारु किडनी दरकार पड़ा फलर कान्हू किडनी दे साहय करबर विभिन्न गणमाध्यम प्रसारित होगापर जिला प्रशासन यह गुरुतर सह ग्रहण करथिला। कंधमाल जिलापाल यही घटनार तदंत कर तुरंत रिपोर्ट देवाक उपजिलापाल और जिला मुख्य चिकित्सा अधिकारी को निर्देश देते आज उपजिलापाल और जिला मुख्य चिकित्सा अधिकारी घटनार तदंत कर जिलापाल और राज्य सरकार को रिपोर्ट प्रदान कर बरुण बेहरा पु किडनी बिक्री करछि बोलिकि खबर जानिकि आम पठेलु आम सर्जरी स्पेशलिस्ट आमर एडीएम पब्लिक हेल्थ से जाकि देखिले से किडनी ऑपरेशन करिया स्कार मार्क रही जगह से कहूँ से किडनी बिकी तबे एठार प्रश्न उठू राज्य सरकार गरीब गुरुवांक विभिन्न योजना मान प्रणयन करथिले मध्य से सबु योजनार सुफल ग्रामांचल गरीब लोक माने पाई पारना। रेल विकास निगम जॉइंट जनरल मैनेजर को गुलीमाड़ घटनारे अपराधी स्केच तैयारी करुछि कमिश्नरेट पुलिस मैनेजर ड्राइवर ठारु मिलिथिबा अपराधी हुलिया अनुजाई एही स्केच प्रस्तुत कराउछि। शनिवार अजय कुमार एक स्कॉर्पियो रे घर को फेरुथुवा बेले पटिया श्रीविहार निकट रे गाड़ी अटकाई तांको उपरकु गुलीमाड़ होइथिला। दुर्वृत्त माने एक कला रंगर पल्सर बाइक रे आसीथिले तबे एही घटना रे संप्रुक्ति अभियोग रे एआरएसएस चेयरमैन सुभाष अग्रवाल को गिरफ्त करा जाई कोर्ट चालन करा जाई छि। सुभाष को ना रे कमिश्नरेट पुलिस लगाई छि संगीन दफा हेले एबे भी फेरार अछंती गुली मारी थिबा तीन दुर्वृत्त तांकर आमे वर्तमान स्केच तैयारी करछु आ तापरे लोकालिटी भी आमे इन्वेस्टिगेशन जारी रही छि तो बहुत शीघ्र होपफुली समय धरा पड़ि जाछ। परिस्थिति उपरे कड़ा नजर रखा जिबा सहित जॉइंट जनरल मैनेजर को सुरक्षा जोगाई दिया जाई छि।
ଗଜପତି ଜିଲ୍ଲା ଅଡ଼ବା ଥାନା ଅନ୍ତର୍ଗତ ଫାଦରମା ଗାଁରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଦୁଇ ଜଣଙ୍କୁ ଗୁଣିଗାରେଡ଼ି ସନ୍ଦେହରେ ନିଜ ପରିବାରର ଲୋକଙ୍କ ସମ୍ମୁଖରେ ହତ୍ୟା କରି ଶ୍ମଶାନରେ ପଡ଼ିଦେଇଥିବା ଥାନାରେ ଅଭିଯୋଗ ହୋଇଛି। ଗତ 27 ତାରିଖ ଦିନ ଏହି ଘଟଣା ଘଟିଥିବା ବେଳେ ହତ୍ୟାର ଶିକାର ହୋଇଥିବା ସୁବାସ ମଲ୍ଲିକ ଓ ପିତେଲ ମାଝୀଙ୍କ ପରିବାର ତରଫରୁ 31 ତାରିଖ ଦିନ ଅଡ଼ବା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୁଲିସ ଘଟଣାର ତଦନ୍ତ କରି 12 ଜଣଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି। ଦୁଇ ଜଣଙ୍କୁ ଡାହାଣୀ ସନ୍ଦେହରେ ୱିଚ୍ ହଣ୍ଟିଂ କେସରେ ମର୍ଡର କେସ ହେଇଛି ଏବଂ 12 ଜଣଙ୍କୁ ଏହି କେସରେ ଆମେ ଆରେଷ୍ଟ କରିକି ଫରୱାର୍ଡ କରୁଛୁ। ଜରିମାନା ଟଙ୍କା ପୈଠ ନ କରିଥିବା ବେଳେ ଗତ 27 ତାରିଖରେ ଆୟୋଜିତ ବୈଠକରେ ସୁବାସ ଏବଂ ପିତେଲଙ୍କୁ ନିଜ ପରିବାର ସମ୍ମୁଖରେ ପିଟି ପିଟି ହତ୍ୟା କରି ନିକଟସ୍ଥ ଶ୍ମଶାନରେ ଜାଳି ଦେଇଥିଲେ। କଂଗ୍ରେସ ଛାଡ଼ିବା ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ହାତରେ ଏବେ ଡୁଆଲ୍ ଅଫର୍, କାରଣ ବିଜେପି ପରେ ବିଜେଡି ବି ଥୋପ ପକାଇବା ଆରମ୍ଭ କରିଛି ତାଙ୍କୁ। ଗିରିଧର ବିଜେପିରେ ମିଶିବା ନେଇ ସୂଚନା ମିଳୁଥିଲା, କିନ୍ତୁ ଦିନକ ଭିତରେ ପୁଣି ବିଜେଡି ଆଡ଼ୁ ପବନ ବହିଛି। ଗିରିଧରଙ୍କ ଭଳି ଜଣେ ବଡ଼ ଟ୍ରାଇବାଲ ନେତାଙ୍କୁ ବିଜେପି ଆଡ଼େ ଯିବାକୁ ରୋକିବା ଲାଗି ବିଜେଡି ପ୍ଲାନ୍ ଚଳାଇଛି। ଶୁଣାଯାଉଛି ଗିରିଧରଙ୍କୁ ରାଜ୍ୟସଭା ଟିକେଟ୍ ଦେବାକୁ ବିଜେଡି ଥୋପ ପକାଉଛି। ଦେଖନ୍ତୁ, ବିଜେପି ଆଉ ବିଜେଡି ମିଡ଼ିଆ ମାଧ୍ୟମରେ ଖୋଲା ଇନ୍ଭିଟେସନ୍ ଦେଇସାରିଛନ୍ତି। ଏବେ ଆମକୁ କିଛି ଟାଇମ୍ ଦରକାର ଡିସାଇଡ଼୍ କରିବା ପାଇଁ କି ଆମେ କ'ଣ କରିବା ପାଇଁ ଚାହୁଁଛୁ। ଗୋଟେ ନ୍ୟାସନାଲ୍ ପାର୍ଟି ବାପାଙ୍କ ଷ୍ଟାଚର୍କୁ ଦେଖିକରି, ଏବେ ବି ଆଗେନ୍ ରିପିଟ୍ କରୁଛି, ବାପାଙ୍କ ଷ୍ଟାଚର୍କୁ ଦେଖିକରି ଗୋଟେ ନ୍ୟାସନାଲ୍ ପାର୍ଟିକୁ ଗଲେ ଏକା ଭଲ ହେବ। ତାଙ୍କ ପତ୍ନୀ ତ ଆମ ସାଙ୍ଗରେ ଅଛନ୍ତି, ସ୍ୱାମୀ ଯଦି ତାଙ୍କ ଘରକୁ ଆସିବେ ଆମେ କାଇଁ ମନା କରିବୁ? ଆମେ ଏକ ସ୍ୱୟଂ ସମ୍ପୂର୍ଣ୍ଣ ଦଳ, ଯାହାର ଆବଶ୍ୟକତା ପଡ଼ୁଛି ସେ ଆମ ଦଳକୁ ଆସୁଛନ୍ତି, ଆମେ କାହାକୁ ଖୋସାମତ କରିକି ଦଳକୁ ଆଣିବାକୁ ଚେଷ୍ଟା କେବେ କରୁନୁ। ଏ ସମ୍ପର୍କରେ କେନ୍ଦ୍ରୀୟ ନେତୃତ୍ୱ ସଙ୍କେତ ଦେଇନଥିବାରୁ ବିଜେପି 4 ତାରିଖରେ ରାଜ୍ୟ ପ୍ରଭାରୀ ଅରୁଣ ସିଂଙ୍କ ଗସ୍ତକୁ ଅପେକ୍ଷା କରିଛି। ଆମ ପାଖରେ କୌଣସି ପ୍ରସ୍ତାବ, ବିଧିବଦ୍ଧ ପ୍ରସ୍ତାବ ନ ରହିଲେ ଆମେ ନିଷ୍ପତ୍ତି ନେବାଟା କଷ୍ଟ। କେନ୍ଦ୍ର କମିଟି ଅଛି, କେନ୍ଦ୍ରୀୟ ସଭାପତି ଅଛନ୍ତି, ରାଜ୍ୟ ସଭାପତି, ଅନ୍ୟ ସମସ୍ତଙ୍କ ସାଙ୍ଗରେ ଆଲୋଚନା ହେବ, ଯାହା ସେ ବଦଳରେ କିଛି ଆଲୋଚନା ହେଇନି କି ବିଧିବଦ୍ଧ ପ୍ରସ୍ତାବ ବି କିଛି ଆସିନି। ପୁଅ ଶିଶିର ଗମାଙ୍ଗ ଚାହୁଁଛନ୍ତି ବାପା ଗିରିଧର ଗମାଙ୍ଗ ବିଜେପିରେ ମିଶନ୍ତୁ, କିନ୍ତୁ ବିଜେଡ଼ିର ଥୋପ ଏବେ ଏହି ପ୍ରକ୍ରିୟାକୁ ବିଳମ୍ବ କରିଛି। 11 ଦଫା ଦାବି ନେଇ ବାଣିଜ୍ୟ ଓ ପରିବହନ ମନ୍ତ୍ରୀଙ୍କ ସହ ରାଜ୍ୟ ଟ୍ରକ୍ ମାଲିକ ସଂଘ ମଧ୍ୟରେ ସଚିବାଳୟରେ ହୋଇଥିବା ଆଲୋଚନା ବିଫଳ ହୋଇଛି। 11 ଦଫା ଦାବି ନେଇ ଆସନ୍ତା 9 ତାରିଖରେ ରାଜ୍ୟବ୍ୟାପୀ ଟ୍ରକ୍ ଧର୍ମଘଟ ଡାକରା ଦେଇଛି ରାଜ୍ୟ ଟ୍ରକ୍ ମାଲିକ ସଂଘ। ସର୍ବନିମ୍ନ ଭଡ଼ା ଓ ସମସ୍ତ ଜୋନ୍ରେ ଟ୍ରେନିଂ, ଅସ୍ଥାୟୀ ପରମିଟ୍ ଭଳି 11 ଦଫା ଦାବିରେ ଧର୍ମଘଟକୁ ଓହ୍ଲାଇବାକୁ ରାଜ୍ୟ ଟ୍ରକ୍ ମାଲିକ ସଂଘ ଡାକରା ଦେଇଛି। ବିଭିନ୍ନ ଜୋନ୍ରେ ଟ୍ରେନିଂ ସେଣ୍ଟର ଖୋଲିବାକୁ ସଂଘ ତରଫରୁ ଦାବି କରାଯାଇଛି। ସଂଘର ଦାବି ପ୍ରତି ସରକାର ସଚେତନ ଥିବା ରାଜ୍ୟବାସୀଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଧର୍ମଘଟ ନ କରିବାକୁ ମନ୍ତ୍ରୀ ଅନୁରୋଧ କରିଥିଲେ। ଓଡ଼ିଶା ଟ୍ରକ୍ସ ଓନର ଆସୋସିଏସନ୍ ତାଙ୍କର ବୈଠକ, ତାଙ୍କ ସହିତ ରାଜ୍ୟ ସରକାର ଆଜି ବୈଠକ ବସିଥିଲେ ଏବଂ ଏଥିରେ ନିଷ୍ପତ୍ତି ହୋଇଛି, କିଛି ଯେଉଁ ତାଙ୍କର ଡିମାଣ୍ଡ ଯେଉଁ ରହିଥିଲା, 11 ଦଫା ଦାବି ଯେଉଁ ରହିଥିଲା, ସେ ଦାବି ଉପରେ ଆଲୋଚନା ହୋଇଛି। ତାଙ୍କର ମୂଳ ଡିମାଣ୍ଡ ରହିଥିଲା ଯେ କିଭଳି ଭାବରେ ଓଭରଲୋଡ଼ ଯେଭଳି ଭାବରେ ହେଉଛି, ଯାହାଦ୍ୱାରା ଆକ୍ସିଡେଣ୍ଟ ଦିନକୁ ଦିନ ବଢ଼ୁଛି, ତାକୁ କିଭଳି ଭାବରେ ଓଭରଲୋଡ଼ କିଭଳି ଭାବରେ କମାଯାଇପାରିବ, ଯେ ଆଇନ ପରିସର ଭିତରେ ଯାହା ଅଛି, ଆଇନ କହୁଛି ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇ କ୍ଷତିଗ୍ରସ୍ତ ହେଲେ ଯେତେବେଳେ MBI ତାକୁ ଭେରିଫାଏ କରିକି କହିବେ ଯେ ନାଇଁ ଏଇଟା ଆଉ ରାସ୍ତାରେ ଚାଲିପାରିବନି, ସେତେବେଳେ ତାର ଫିଟନେସ୍ କାନ୍ସଲ୍ ସେୟା କଲେ ଆମେ ରାଜି। ପରିବହନ ବିଭାଗ ତରଫରୁ ଲିଖିତ ପ୍ରତିଶ୍ରୁତି ନ ମିଳିଲେ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ଖବର ସମ୍ପର୍କରେ ସୂଚନା ଦେବେ ଜ୍ଞାନରଞ୍ଜନ ମହାପାତ୍ର। ତାଙ୍କ ରିପୋର୍ଟରେ ଅଛି ମ୍ୟାଗିରେ ରହିଛି ମୋନୋସୋଡିୟମ୍ ଗ୍ଲୁଟାମେଟ୍, ମ୍ୟାଗି ନମୁନା ପରୀକ୍ଷାରୁ ମିଳିଲା ତଥ୍ୟ। ଅଧିକ ଜାଣିବା ପାଇଁ ପରୀକ୍ଷା ପାଇଁ ପଠାଗଲା ବିଭିନ୍ନ ରାଜ୍ୟର ମ୍ୟାଗି ନମୁନା। ପରବର୍ତ୍ତୀ ଖବର ସମ୍ପର୍କରେ ସୂଚନା ଦେବେ ନଳିନୀ ପ୍ରଭା ସାହୁ। ତାଙ୍କ ରିପୋର୍ଟରେ ଅଛି ପ୍ରଥମ ଶ୍ରେଣୀ ଓ ଏସ୍ସି ଶ୍ରେଣୀର ରେଳ ଯାତ୍ରୀ ଭଡ଼ା ହେଲା ମହଙ୍ଗା, 0.5% ବୃଦ୍ଧି, ଟିକେଟ୍ ଉପରେ ବର୍ଦ୍ଧିତ ସେବା ଟିକସ ଲାଗୁ। ଏଥିସହିତ ଦେଖିବା ଆଉ କିଛି ଖବର। ମ୍ୟାଗିରେ ରହିଛି ମୋନୋସୋଡିୟମ୍ ଗ୍ଲୁଟାମେଟ୍, ମ୍ୟାଗିର ନମୁନା ପରୀକ୍ଷା କରିବା ପରେ ଏହି ତଥ୍ୟ ଜଣାପଡ଼ିଛି। ଏଥିପାଇଁ ବିଭିନ୍ନ ରାଜ୍ୟରୁ ମ୍ୟାଗିର ଅଧିକ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ମ୍ୟାଗି ନମୁନାର ଯାଞ୍ଚ ଫୁଡ୍ ସେଫ୍ଟି ଆଣ୍ଡ ଷ୍ଟାଣ୍ଡାର୍ଡ଼ସ ଅଥରିଟି ଅଫ୍ ଇଣ୍ଡିଆ କରୁଛି।
କିଛି ନମୁନାର ତଥ୍ୟ 2-3 ଦିନ ମଧ୍ୟରେ ଆସିଯିବ ବୋଲି ଏଫ୍ଏସ୍ଏସ୍ଆଇର ସମ୍ପାଦକ କହିଛନ୍ତି। କିଛି ନମୁନାର ତଥ୍ୟ 2-3 ଦିନ ମଧ୍ୟରେ ଆସିଯିବ ବୋଲି ଏଫ୍ଏସ୍ଏସ୍ଏଆଇର ସମ୍ପାଦକ କହିଛନ୍ତି। ଏଥିସହ ଗ୍ରାହକମାନଙ୍କୁ ବିଭ୍ରାନ୍ତିକର ତଥ୍ୟ ଦେଉଥିବା କମ୍ପାନୀର ବ୍ରାଣ୍ଡ ଆମ୍ବାସଡରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଖାଦ୍ୟ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରାମବିଳାସ ପାଶ୍ୱାନ ଏହି ସୂଚନା ଦେଇଛନ୍ତି। ଆୟକର ଦାଖଲ କରୁଥିବା ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ଅର୍ଥ ମନ୍ତ୍ରଣାଳୟ ଆୟକର ରିଟର୍ଣ୍ଣ ପ୍ରକ୍ରିୟା ସରଳୀକରଣ କରିବାକୁ ଯାଉଛି। ଏନେଇ 3 ପୃଷ୍ଠାର ନୂଆ ଫର୍ମ ଜାରି କରାଯାଇଛି। ବିଦେଶ ଯାତ୍ରା, ନିଷ୍କ୍ରିୟ ହୋଇପଡ଼ିଥିବା ବ୍ୟାଙ୍କ ଖାତା ସମ୍ପର୍କରେ ଦେବାକୁ ଥିବା ବିବରଣୀକୁ ଏଥିରୁ ଏକ ପ୍ରକାର ବାଦ ଦିଆଯାଇଛି। ଏଥିସହ ମନ୍ତ୍ରଣାଳୟ ରିଟର୍ଣ୍ଣ ଫାଇଲ୍ ଫର୍ମ ପୂରଣ ଶେଷ ତାରିଖକୁ ବଢ଼ାଇ 31 ଅଗଷ୍ଟ କରିଛନ୍ତି। ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଥିବା ନୂଆ ଫର୍ମରେ ITR-2B ଏବଂ ITR-2A 3 ପୃଷ୍ଠା ବିଶିଷ୍ଟ କରାଯାଇଛି। ବିଦେଶ ଯାତ୍ରା ସମ୍ପର୍କିତ ବିବାଦସ୍ପଦ ନିୟମ ସମ୍ପର୍କରେ କୁହାଯାଇଛି କି କରଦାତାଙ୍କୁ ଏହି ବିବରଣୀ ପୃଷ୍ଠାରେ କେବଳ ପାସପୋର୍ଟ ନମ୍ବର ଦେବାକୁ ହେବ। ପୂର୍ବରୁ ଏହାକୁ ବାଦ ଦେବାକୁ ଦାବି ହୋଇ ଆସୁଥିଲା। ପାକିସ୍ତାନ ପୁଣି ଥରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ଜାମ୍ମୁ କାଶ୍ମୀର ପୁଞ୍ ଜିଲ୍ଲାରେ ଏଲ୍ଓସିରେ 2 ଥର ଫାୟାରିଂ କରିଛି ପାକିସ୍ତାନ। ଏଲ୍ଓସିର କ୍ରିଷ୍ଣା ଘାଟିରେ ପାକିସ୍ତାନ ଅଟୋମେଟିକ୍ ୱିପନ୍ ଓ ଆର୍ପିଜି ମାଡ଼ କରିଥିବା ଭାରତୀୟ ସେନା ଲୋକସମ୍ପର୍କ ଅଧିକାରୀ ମନୀଷ ମେହେଟା କହିଛନ୍ତି। ତେବେ ଭାରତୀୟ ସେନା ଏହାର ପାଲଟା ଜବାବ ଦେଇନାହିଁ। ସୀମା ଆରପଟୁ ଫାୟାରିଂରେ କାହାର ମୃତ୍ୟୁ ହୋଇନାହିଁ ଏବଂ କେହି ଆହତ ହୋଇନାହାନ୍ତି ବୋଲି ମେହେଟା କହିଛନ୍ତି। ପାକିସ୍ତାନର ଫାୟାରିଂ ପରେ ସେନାକୁ ସଜାଗ ରହିବାକୁ କୁହାଯାଇଛି। ଇସ୍ରାଏଲ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇହୁଦୀ ଦେଶକୁ ଗସ୍ତ କରିବାରେ ନରେନ୍ଦ୍ର ମୋଦି ହେବେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ଇସ୍ରାଏଲ ସହିତ ଭାରତର ପ୍ରତିରକ୍ଷା କ୍ଷେତ୍ରରେ ଦ୍ୱିପାକ୍ଷିକ ବୁଝାମଣା ରହିଛି। ଇସ୍ରାଏଲ ସହଯୋଗରେ ଭାରତୀୟ ସେନା ଅନେକ ପ୍ରଗତି ମଧ୍ୟ କରିଛି। ଏହି ଗସ୍ତ ପାଇଁ କୌଣସି ତାରିଖ ଧାର୍ଯ୍ୟ ହୋଇନାହିଁ। ଦୁଇ ଦେଶ ଏ ବିଷୟରେ ଆଲୋଚନା କରି ତାରିଖ ଚୂଡ଼ାନ୍ତ କରିବେ ବୋଲି ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ କହିଛନ୍ତି। ଇସ୍ରାଏଲକୁ ଭାରତର ବନ୍ଧୁ ବୋଲି କହିଛନ୍ତି ସୁଷମା। ଭାରତ କେବେ ବି ପାଲେଷ୍ଟାଇନ୍କୁ ଅଣଦେଖା କରିନାହିଁ ବୋଲି ସେ କହିଛନ୍ତି। ଇସ୍ରାଏଲକୁ ଭାରତ ସମର୍ଥନ ଦେବା ଜାରି ରଖିବ ବୋଲି କହିଛନ୍ତି ବୈଦେଶିକ ମନ୍ତ୍ରୀ। ଆଜିଠାରୁ ପ୍ରଥମ ଶ୍ରେଣୀ ଓ ଏସି ଶ୍ରେଣୀ ରେଳଯାତ୍ରୀଙ୍କ ଭଡ଼ା ମହଙ୍ଗା ହୋଇଛି। ମାଲ ମହାସୁଲ ସମେତ ପ୍ରଥମ ଶ୍ରେଣୀ ଏବଂ ଏସି ଶ୍ରେଣୀର ରେଳଯାତ୍ରୀ ଭଡ଼ାରେ 0.5% ବୃଦ୍ଧି ଘଟିଛି। ପୂର୍ବରୁ ଏସି ଶ୍ରେଣୀ, ପ୍ରଥମ ଶ୍ରେଣୀ ଏବଂ ମାଲ ମହାସୁଲ ଭଡ଼ା ଉପରେ 3.7% ସେବା ଟିକସ ଥିଲା। ଉଦାହରଣ ସ୍ୱରୂପ ଯେଉଁ ଏସି ଶ୍ରେଣୀର ଯାତ୍ରା ପାଇଁ ଟିକେଟ୍ ମୂଲ୍ୟ 2,000 ଟଙ୍କା ପଡୁଥିଲା ଏବେ ତାହା ଆଉ 10 ଟଙ୍କା ଅଧିକ ଦେବାକୁ ପଡିବ। ଖରାଦିନେ ଏମିତି ସଡନଲି ଭଡ଼ା ବଢ଼ିଲେ ପାସେଞ୍ଜର ମାନେ ହଇରାଣ ତ ହେବେ। ସେ ପହିଲେ ବି ଭଡ଼ା କାଫି ବଢ଼ ଚୁକା ହେ 10% ଉପରେ ଭଡ଼ା ବଢ଼ ଚୁକା ହେ ବାପସ ବଣ୍ଡେ ସେ ଔର ଜ୍ୟାଦା ତକଲିଫ ହୋତି ହେ 2 ଟାୟାର କା ଅଲରେଡି 3 ଟାୟାର ସେ କମ୍ପାରିଜନ ମେ ବହୁତ ଜ୍ୟାଦା ଭଡ଼ା ହେ। ଆଜିଠାରୁ କିଣା ଯାଇଥିବା ଟିକେଟ୍ ଉପରେ ବର୍ଦ୍ଧିତ ସେବା ଟିକସ ଲାଗୁ ହୋଇଛି। ଚୋରା ଦେଶୀ ବନ୍ଧୁକ ରଖିବା ଅଭିଯୋଗରେ ଜଙ୍କିଆ ପୋଲିସ ଛିମା ଗାଁର 2 ଜଣ ଅପରାଧୀଙ୍କୁ ଆଜି ଗିରଫ କରିଛି। ବିଶେଷ ସୂତ୍ରରୁ ଖବର ପାଇ ଜଙ୍କିଆ ଥାନା ପୋଲିସ ଛିମା ଗ୍ରାମରେ ଚଢ଼ାଉ କରି ଭିକାରୀ ବେହେରା ନାମକ ଜଣେ ବ୍ୟକ୍ତିଙ୍କ ଠାରୁ ଗୋଟିଏ ଦେଶୀ ପିସ୍ତଲ, 2ଟି ଜୀବନ୍ତ ଗୁଳି ଓ 5ଟି ଖୋକା ଜବତ କରିଥିବା ସ୍ଥଳେ ଭିକାରୀ ବେହେରାଙ୍କ ଠାରୁ ଖବର ନେଇ ସେହି ଗ୍ରାମର ମହେଶ୍ୱର ବିଶ୍ୱାଳଙ୍କ ଘରେ ଚଢ଼ାଉ କରି ତାଙ୍କଠାରୁ ଏକ ଦେଶୀ କୁନ୍ଦ ବନ୍ଧୁକ ଜବତ କରିଛି। ବନ୍ଧୁକ 2ଟି ରଣପୁର ଅଞ୍ଚଳରୁ ଜଣେ ବ୍ୟକ୍ତିଙ୍କ ଠାରୁ କିଣି ଆଣିଛନ୍ତି ବୋଲି ଅପରାଧ 2 ଜଣ ପ୍ରକାଶ କରିଛନ୍ତି। ବନ୍ଧୁକ ଜବତ କରି ଏବଂ ଏହି 2 ଜଣ ବ୍ୟକ୍ତି ଭିକାରୀ ବେହେରା ଏବଂ ମହେଶ୍ୱର ବେହେରାଙ୍କୁ ସଙ୍ଗରେ ଆଣି ଥାନାରେ ପହଞ୍ଚି ଆମର ISI ରିପୋର୍ଟ କରିବା ଫଳରେ ଆମର ଗୋଟିଏ ଏ ସଂକ୍ରାନ୍ତରେ ଜଙ୍କିଆ PS କେସ୍ ନମ୍ବର 74 ଡେଟେଡ୍ 31/5/15 ଅଣ୍ଡର ସେକ୍ସନ୍ 25-27 ଆର୍ଟରେ କେସ୍ କରାଯାଇଛି। 2 ଜଣଙ୍କୁ ଗିରଫ କରାଯାଇଛି। ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ଅପରାଧୀ 2 ଜଣଙ୍କ ନାଁରେ ଏକ ମାମଲା ରୁଜୁ କରି ଜଙ୍କିଆ ପୋଲିସ ଅପରାଧୀ 2ଙ୍କୁ କୋର୍ଟ ଚାଲାଣ କରିଛି। ସଚିବାଳୟରେ ଗୃହ ଓ ନଗର ଉନ୍ନୟନ ବିଭାଗର କାର୍ଯ୍ୟ ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିର୍ବାଚନ ଇସ୍ତାହାର ପ୍ରତିଶ୍ରୁତି ପାଳନରେ ବର୍ଷକ ମଧ୍ୟରେ ବିଭାଗରେ କାର୍ଯ୍ୟ ସମୀକ୍ଷା କ୍ରମରେ ଆଜି ଗୃହ ଓ ନଗର ଉନ୍ନୟନ ବିଭାଗର କାର୍ଯ୍ୟ ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ବୈଠକରେ ଆସନ୍ତା 4 ବର୍ଷର ରୋଡ୍ମ୍ୟାପ୍ ପ୍ରସ୍ତୁତ କରାଯିବା ସହ ସହରାଞ୍ଚଳ ଗରିବଙ୍କ ଉନ୍ନତି, ପାନୀୟ ଜଳ ସମସ୍ୟାର ସମାଧାନ, ନୂତନ ଅର୍ବାନ୍ କ୍ୟାଡର ପାଇଁ ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟ ଗୃହ ନିର୍ମାଣ ନୀତି ଚୂଡ଼ାନ୍ତ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ପୌରାଞ୍ଚଳବାସୀଙ୍କ ସୁବିଧା ପାଇଁ ପ୍ରଚଳିତ 22ଟି ଲୋକସେବା ଅଧିକାରର ତଦାରଖ ପାଇଁ ତୃତୀୟ ପକ୍ଷ ତଦାରଖ ବ୍ୟବସ୍ଥା ନେଇ ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ଏହାସହ କମ୍ପ୍ରିହେନ୍ସିଭ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ବା CDP ଲାଗୁ କରିବାକୁ ବୈଠକରେ ଗୁରୁତ୍ୱ ଦିଆଯାଇଥିଲା। ହାତୀ କେତେବେଳେ ସହରରେ ପଶି ଆତଙ୍କରାଜ ସୃଷ୍ଟି କରୁଛି ତ ଅନେକ କେତେବେଳେ ବିଭିନ୍ନ ସ୍ଥାନରେ ପଶି ଜୀବନ ନେଉଛି।
କେତେବେଳେ ଘର ଭାଙ୍ଗୁଛି ତ ଅନ୍ୟ କେତେବେଳେ ହସହାନି କରୁଛି। ରାଉରକେଲା ବନଖଣ୍ଡ ଅଞ୍ଚଳରେ ଏହିଭଳି ହାତୀ ଆତଙ୍କରାଜ ନିତିଦିନିଆ କାରବାର ହୋଇଗଲା। ଗତକାଲି ରାତିରେ ନୂଆଡେରା ଏବଂ ବାଲିଯୋଡ଼ି ଅଞ୍ଚଳରେ ପଶି ହାତୀ ଚାରୋଟି ଘର ଭାଙ୍ଗିବା ସହ ତିନି ଜଣଙ୍କୁ ଆହତ କରିଛି। ବନ ବିଭାଗ କହୁଛି ଯେ ହାତୀମାନଙ୍କୁ ନିୟନ୍ତ୍ରଣ କରାଯାଉଛି, କିନ୍ତୁ ବିଗତ ବାର ବର୍ଷ ମଧ୍ୟରେ ଜିଲ୍ଲାରେ ପ୍ରାୟ 48 ଜଣଙ୍କର ଜୀବନ ଯାଇଥିବା ବେଳେ 700ରୁ ଉର୍ଦ୍ଧ ଘର ଭାଙ୍ଗି ଅନେକ ଫସଲ ହାନି ହୋଇଛି। ତେବେ ଏହି ହାତୀମାନଙ୍କ ଦାଉରୁ ଜିଲ୍ଲାବାସୀଙ୍କୁ କେବେ ତ୍ରାହି ମିଳିବ ତାକୁ ହିଁ ଅପେକ୍ଷା। ବାଲେଶ୍ୱର ଜିଲ୍ଲାରେ ରହିଛି ଏକମାତ୍ର ହାତୀ ଅଭୟାରଣ୍ୟ କୁଳଢିଆ। ଏଠାରେ ଅଛନ୍ତି 100ରୁ ଉର୍ଦ୍ଧ ହାତୀ। ଗତ 26 ତାରିଖରୁ 28 ତାରିଖ ତିନି ଦିନ ବ୍ୟାପୀ ଏଠାରେ ହାତୀ ଗଣନା ଅନୁଷ୍ଠିତ ହୋଇଥିଲା। ଏଥିରେ ବନ ବିଭାଗର 147 ଜଣ କର୍ମଚାରୀ ନିୟୋଜିତ ହୋଇଥିଲେ। ହାତୀ ଗଣନା ସରିଛି, ହେଲେ ଫଳାଫଳ ହାତକୁ ଆସିନାହିଁ। ଏହି ଫଳାଫଳ ଜାଣିବା ପାଇଁ ଆହୁରି 15 ଦିନ ସମୟ ଲାଗିବ ବୋଲି ଡିଏଫ୍ଓ ଜଣାଇଛନ୍ତି। ବର୍ତ୍ତମାନ ଖବର ସମ୍ପର୍କରେ ସୂଚନା ଦେବେ ଜ୍ଞାନରଞ୍ଜନ ମହାପାତ୍ର। ତାଙ୍କ ରିପୋର୍ଟରେ ଅଛି ମ୍ୟାଗିରେ ରହିଛି ମୋନୋସୋଡିୟମ୍ ଗ୍ଲୁଟାମେଟ୍, ମ୍ୟାଗି ନମୁନା ପରୀକ୍ଷାରୁ ମିଳିଲା ଏସବୁ ତତ୍ତ୍ୱ। ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଲାଣି ଶ୍ରୀକ୍ଷେତ୍ରରେ, ଆଉ ସମସ୍ତଙ୍କ ମନରେ ଦୁଃଖର ଛାୟା। ମହାପ୍ରଭୁ ତାଙ୍କ ମାନବୀ ଲୀଳା ଶେଷ କରି ଖୁବ୍ ଶୀଘ୍ର ବିଦାୟ ନେବେ ଭକ୍ତଙ୍କ ଗହଣରୁ। ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା, ଆଉ ଆଜି ସେଇଥିପାଇଁ ରତ୍ନ ସିଂହାସନରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଶେଷ ଦର୍ଶନ କରିବା ପାଇଁ ଭକ୍ତଙ୍କ ଭିଡ଼ ଜମିଛି। ଭିଡ଼ ଏତେ ବଢ଼ିଛି ଯେ ଦବାଧବା କରି ପୁଲିସ ମନ୍ଦିର ଭିତରକୁ ଛାଡ଼ୁଛି ଭକ୍ତମାନଙ୍କୁ। ମହାପ୍ରଭୁଙ୍କ ମହାସ୍ନାନର ପର୍ବ ସମୟ ଯେତିକି ପାଖେପାଖେ ଆସୁଛି, ଶ୍ରୀମନ୍ଦିର ବାହାରେ ଭକ୍ତଙ୍କ ଭିଡ଼ ସେତିକି ଜମୁଛି। ଆଉ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୁଲିସ ପକ୍ଷରୁ କଡ଼ା ବନ୍ଦୋବସ୍ତ କରାଯାଇଛି। ଏପରିକି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଭକ୍ତମାନେ ଛାଇରେ ଠିଆ ହେବା ପାଇଁ ଅସ୍ଥାୟୀ ଟେଣ୍ଟ ମଧ୍ୟ ନିର୍ମାଣ କରାଯାଇଛି। ନବକଳେବର ପାଇଁ ଦାରୁ ସଂଗ୍ରହ ହୋଇସାରିଛି। ଏହି ଦାରୁ ସଂଗ୍ରହ ହୋଇଛି ବଡ଼ଗୁଣ୍ଡୁରୀ ଗାଁରେ, କିନ୍ତୁ ଦୁଇ ରାଜନୈତିକ ଦଳଙ୍କର ବିବାଦ ମଧ୍ୟରେ ଦାରୁ ସେମିତି ପଡ଼ି ରହିଛନ୍ତି। କେବେ ନିର୍ମାଣ କାମ ହେବ ତାହା ଏବେ ସନ୍ଦେହଘରରେ। ପ୍ରଥମେ ବିଜେଡି ଗୋଷ୍ଠୀର ଲୋକମାନେ ଦାରୁ ସଂଗ୍ରହ କରିଥିଲା ବେଳେ ବିଜେପି ଗୋଷ୍ଠୀର ଲୋକମାନେ ପରେ ଦାରୁ ସଂଗ୍ରହ କରିଛନ୍ତି। ତେବେ କାହା ଦାରୁରେ ହେବ ବିଗ୍ରହ ସେ ନେଇ ଚାଲିଛି ବିବାଦ। ଏହି ବିବାଦ ଏବେ ପ୍ରଶାସନ ପାଖରେ। ତାଳଚେର ଉପଜିଲ୍ଲାପାଳଙ୍କ ନିଷ୍ପତ୍ତି ଅନୁସାରେ କାହା ଦାରୁରେ ବିଗ୍ରହ କରାଯିବ କାହାକୁ ଜଣାଯିବ ନାହିଁ। ବଳକା ଦାରୁକୁ ପାତାଳି କରାଯିବ ବୋଲି ନିଷ୍ପତ୍ତି ନେଇଛନ୍ତି। 107 କେସ୍ ଦୁଇ ପଟ 70-70 ଯାଇକିରି ପୁରା ତାଳଚେରେ ବି ଆସିସାରିଛୁ। କେମିତି ପ୍ରକାର ସେ ଅନୁଷ୍ଠାନ ନୂଆ କଳେବର ହେବେ ଏବେ ଉପରବାଲା ଆଜ୍ଞା ହଉ, ବିଜେଡି ବିଜେପି ଭିତରେ ଗୋଷ୍ଠୀ ଚାଲିଛି। କଣିଆରେ ମଧ୍ୟ ଗୋଟେ ମିଟିଂ ମୁଁ କରିଥିଲି, ଯେଉଁ ମିଟିଂରେ କି ଉଭୟ ପାର୍ଟିକୁ ଆମେ ଡାକିଥିଲୁ। ଡାକି ସେଠି ସଲ୍ୟୁସନ୍ ହେଲା ଯେମିତି ଶାନ୍ତି ଶୃଙ୍ଖଳା ରକ୍ଷା କରିବେ, ଏବଂ ତାଙ୍କୁ କେତେଟା ପ୍ରପୋଜାଲ ମଧ୍ୟ ମୁଁ ଦେଇଥିଲି ଯେ ସେଇ ପ୍ରପୋଜାଲ ହିସାବରେ ଯେମିତି ଆପଣ ଆଗେ ଆଗକୁ ଯିବେ, ଏବଂ ଯେହେତୁ ଏଇଟା ଠାକୁରଙ୍କ କାମ ସେଥିପାଇଁ ସମସ୍ତେ ମିଶିକିରି କରିବାଟା ସବୁଥିରୁ ଭଲ। ତେବେ ଉଭୟ ଗୋଷ୍ଠୀର ବିବାଦକୁ ଆଖି ଆଗରେ ରଖି ପ୍ରଶାସନର ହସ୍ତକ୍ଷେପ ଏବେ ନିତ୍ୟାନ୍ତ ଲୋଡ଼ା ହୋଇପଡ଼ିଛି। ଗରିବ ତଥା ଅସହାୟମାନଙ୍କୁ ପକ୍କା ଗୃହ ଖଣ୍ଡିଏ ଯୋଗାଇ ଦେବା ପାଇଁ ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରିଚାଲିଥିଲେ ମଧ୍ୟ ପ୍ରଶାସନିକ ଅଣଦେଖା ଯୋଗୁଁ ଜଗତସିଂହପୁର ଜିଲ୍ଲାର ଅନେକ ହିତାଧିକାରୀମାନଙ୍କ ନିକଟରେ ଏହାର ସୁଫଳ ପହଞ୍ଚିବା ସମ୍ଭବ ହେଉନାହିଁ, ଫଳରେ ଏହି ହିତାଧିକାରୀମାନେ ଦୁଃଖ ଦୁର୍ଦ୍ଦଶାରେ କାଳ କାଟିବାକୁ ବାଧ୍ୟ ହେଉଛନ୍ତି। ସରକାରୀ ଯୋଜନା ପାଲଟିଛି ଅପହଞ୍ଚ, ଅନେକବାର ଆପତ୍ତି ଜଣାଇବା ପରେ ମଧ୍ୟ ଦୁଃଖ ଶୁଣୁନି ପ୍ରଶାସନ, ଫଳରେ ଭଙ୍ଗା ଚାଳିଆରେ ଆଶ୍ରୟ ନେବାକୁ ବାଧ୍ୟ ହେଉଛନ୍ତି ବହୁ ଯୋଗ୍ୟ ହିତାଧିକାରୀ। ଇଏ ହେଉଛନ୍ତି ଜିଲ୍ଲାର ମାଛଗାଁ ପଞ୍ଚାୟତର ସେହି ହିତାଧିକାରୀମାନେ, ଯେଉଁମାନେ ସରକାରୀ ପକ୍କା ଗୃହ ଖଣ୍ଡିଏ ପାଇଁ ସରକାରଙ୍କୁ 2 ବର୍ଷ ହେଲା ବାରମ୍ବାର ଜଣାଇବା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଏବେ ଏମାନେ ନିରାଶ ହୋଇ ବସିଛନ୍ତି। ବର୍ଷା ପବନ ଆସିଲେ ଭୟଭୀତ ହେବାକୁ ପଡ଼ୁଛି, ପିଲାଛୁଆଙ୍କୁ ଧରି ଅନ୍ୟ କାହା ଘରକୁ ନଗଲେ ବାଟ ନାହିଁ। ବହୁ ଅଣହିତାଧିକାରୀ ଧରାଧରି କରି ଘର ପାଇସାରିଲେଣି, ହେଲେ ପ୍ରକୃତ ହିତାଧିକାରୀଙ୍କୁ ଇନ୍ଦିରା ଆବାସ କିମ୍ବା ମୋ କୁଡ଼ିଆ ଖଣ୍ଡେ ମିଳିବା ଆଜି ପର୍ଯ୍ୟନ୍ତ ସମ୍ଭବ ହୋଇପାରୁନାହିଁ। ଏହି ବାବଦରେ ସ୍ଥାନୀୟ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରାଯିବାରୁ ସମସ୍ତ ହିତାଧିକାରୀମାନଙ୍କୁ ପର୍ଯ୍ୟାୟକ୍ରମେ ପକ୍କା ଗୃହ ଯୋଗାଇ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଛୋଟ ଘର ଯୁଗୀ ଘର କରି ରହୁଛି, ଆଉ ମୁଁ ଆପ୍ଲାଏ କରିଥିଲି, ସାର୍ ଏ ବିଡିଓ ମୋତେ କହିଥିଲେ ଯେ ତୁମକୁ ଘର ମିଳିଯିବ, ଆଉ ଚେକିଂ ଆସିଲେ ତୁମ ଘର ମିଳିବ। ଆମେ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ଯେଉଁମାନେ ସବୁ ତୁମଙ୍କ ଘର କଚ୍ଚା ଘର ନିହାତି
ଗରିବ ଲୋକ ଯେଉଁମାନଙ୍କର ଘର ନାହିଁ ସେମାନଙ୍କୁ ଆମେ ପର୍ଯ୍ୟାୟ କ୍ରମେ ଘର ଯୋଗାଇ ଦେବାକୁ ଇନ୍ଦିରାସ ବର୍ଷେ ହେଲା ଆପ୍ଲାଏ କରିଥିଲି ଦେଇନାହାନ୍ତି ଆଜିକାଲି କହୁଛନ୍ତି ହଁ ଦେବୁ କହୁଛନ୍ତି ଆଜି ଯାକ ପାଇନୁ। ବହୁତ ଥର ଜଣାଇବା ପରେ ମଧ୍ୟ ଦୁଃଖ ଶୁଣୁନି ପ୍ରଶାସନ। ଆଉ କେତେ ଥର ଆବେଦନ କରିବା ପରେ ଏହି ହିତାଧିକାରୀମାନଙ୍କୁ ଖଣ୍ଡେ ସରକାରୀ ପକ୍କା ଗୃହ ମିଳିବ ତାହା କେବଳ ଦେଖିବା ପାଇଁ ବାକି ରହିଲା। ଝାରସୁଗୁଡ଼ା ଜିଲ୍ଲାର ଉତ୍ତାପ 45 ଡିଗ୍ରୀ ଉପରେ ରହୁଥିଲେ ମଧ୍ୟ ତାର ବାସ୍ତବିକ ତାପମାତ୍ରା ଠାରୁ ଢେର ଅଧିକ ଅନୁଭୂତ ହୁଏ। ଏ ଅଞ୍ଚଳରେ ମଧ୍ୟ ପ୍ରାୟ 1000ରୁ ଅଧିକ ଲୋକ ବାସ କରୁଥିବା ବେଳେ ଏ ଅଞ୍ଚଳ ଲୋକଙ୍କ ପାଇଁ ରହିଛି ଏ ଗୋଟିଏ ମାତ୍ର ନଳକୂପ, ଯେଉଁ ନଳକୂପରୁ ପାଣି ନେବା ପାଇଁ ସକାଳୁ ରାତି ପର୍ଯ୍ୟନ୍ତ ଗାଁର ଲୋକମାନଙ୍କର ଲାଗିଥାଏ ଭିଡ଼। ଏପରିକି ଅନେକ ସମୟରେ ସେମାନଙ୍କ ମଧ୍ୟରେ ପାଣି ନେବା ପାଇଁ ମାରପିଟ ମଧ୍ୟ ହୋଇଥାଏ। ଯଦି ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ଶିଳ୍ପାଞ୍ଚଳରେ ଜଳ ସଙ୍କଟ ଏହିଭଳି ଭାବରେ ରହିଛି ତାହେଲେ ନିଶ୍ଚିତ ଭାବରେ ଆଭ୍ୟନ୍ତରୀଣ ଅଞ୍ଚଳର ଜଳ ସଙ୍କଟ କେତେ ଦୂର ରହିଥିବ ତାହା ଏଥିରୁ ହିଁ ସ୍ପଷ୍ଟ ଅନୁମାନ। ଭାରତୀୟ କ୍ରିକେଟ ଦଳକୁ ପରାମର୍ଶ ଦେବେ 3 ଜଣ କ୍ରିକେଟ ମହାରଥୀ। ସଚିନ ତେନ୍ଦୁଲକର, ସୌରଭ ଗାଙ୍ଗୁଲି ଏବଂ ଭିଭିଏସ୍ ଲକ୍ଷ୍ମଣଙ୍କୁ ପରାମର୍ଶଦାତା କମିଟିରେ ସାମିଲ କରାଯାଇଛି। ଗତ କିଛି ବର୍ଷ ମଧ୍ୟରେ କ୍ରିକେଟର ସବୁ ଫର୍ମାଟ୍ରୁ ଅବସର ନେଇଥିବା ଏହି 3 କ୍ରିକେଟର ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ପ୍ରସ୍ତାବରେ ରାଜି ହୋଇଥିବା ଜଣାପଡ଼ିଛି। ତେବେ ଏହି ପରାମର୍ଶଦାତା ତାଲିକାରେ ଅନ୍ୟତମ ସିନିୟର କ୍ରିକେଟର ତଥା ମିଷ୍ଟର ୱାଲ୍ ରାହୁଲ ଦ୍ରାବିଡ଼ଙ୍କ ନାଁ ନାହିଁ। ତେବେ ରାହୁଲ ପରାମର୍ଶଦାତା ହେବାକୁ ସମ୍ମତ ହୋଇନଥିବା କହିଛନ୍ତି ବିସିସିଆଇ ସମ୍ପାଦକ ଅନୁରାଗ ଠାକୁର। ମୁଁ ଧନ୍ୟବାଦ ଦେନା ଚାହତା ହୁଁ ସଚିନ ତେନ୍ଦୁଲକର କା, ସୌରଭ ଗାଙ୍ଗୁଲି କା, ଭିଭିଏସ୍ ଲକ୍ଷ୍ମଣ କା, ଜିନ୍ହୋନେ ବିସିସିଆଇ କି କ୍ରିକେଟ ଆଡଭାଇଜରି କମିଟି ପର ଆନେ କା ନିର୍ଣ୍ଣୟ ଲିଆ ହେ। ଉନକେ ଟିମ୍ କେ ସାଥ ଜୁଡ଼ନେ ସେ, ବିସିସିଆଇ ସେ ଜୁଡ଼ନେ ପର ବହୁତ ବଡ଼ା ଲାଭ ଭାରତୀୟ କ୍ରିକେଟ କୁ ମିଲେଗା। ଦୁଇ ପୂର୍ବତନ ଅଧିନାୟକ ସଚିନ ଓ ସୌରଭ ଖେଳର ମାନ ବୃଦ୍ଧି ପାଇଁ ସମସ୍ତ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେବେ। ପୂର୍ବତନ ଓପନର ଲକ୍ଷ୍ମଣ ଥାର୍ଡ ମ୍ୟାନ ବୋଲି ଟ୍ୱିଟ୍ କରି କହିଛନ୍ତି ଅନୁରାଗ ଠାକୁର। ନ୍ୟୁଜ୍ 7 ରିପୋର୍ଟରକୁ ଏଇଠି ରଖିବା, ଶୁଭରାତ୍ରୀ।